क्या लुकुड्या असं लुकुड्या ମୁଁ ଝିଅଟା ମତେ କହିଲେ ହବ ନମସ୍କାର ବାବା ସେଟା ପରା ମୋ ଝିଅ ସେତେବେଳେ ଖାଇନଥିବ ହଁ ବାବା ବାବା ପାଣି ପାଣି ଧରିଲେ କଣ ମଦନ କଣ ମୁଁ କହୁଛି 5 ଟଙ୍କା ଖାଇଛି ସବୁଦିନ ବଞ୍ଚନ୍ତୁ ଫିଲର କରିଦେବି ବାବା କେତେ ଦେବି କେତେ ଦେବି ବାବା ଆଉ ଦିଟା ଦେବି ତାଙ୍କ ପାଖରେ ବାବା ଆଜ୍ଞା ଆଉ ଦିଟା ଦେବି ମୋ ମୁଣ୍ଡ ଖରାପ କଲେ ତ ଏଇଠି ଶୋଇଥିଲି ଅଳ୍ପ ଖାଲି ବଡ଼ିରେ କ'ଣ ପଇସା ଦେଇଥିବ ପୁରା କାଲି କାଲି ଦେଇଥିଲ ବିମ୍ ଭଜା ହଁ ପାଟି ମରା ଖାଇଲ ଲିମ୍ବୁ ଖାଇଲି ତମକୁ